ପୋଲିସ ବୋଲି କଣ ସବୁ ମାପ? ମହିଳାଙ୍କୁ ଦୁର୍ବ୍ୟବହାର ସତ୍ତ୍ୱେ ହେଉନି କାର୍ଯ୍ୟାନୁଷ୍ଠାନ। କେନ୍ଦ୍ରାପଡ଼ା ଅଙ୍ଗୁଳାଇର ହେମଲତାଙ୍କୁ ନ୍ୟାୟ କେବେ? କାହିଁକି ଆଉ ଗୋଟିଏ ଏଫ୍ଆଇଆର୍ ଦେବାକୁ ବାଧ୍ୟ କରୁଛି ପୋଲିସ? ହେମଲତା ପ୍ରଧାନଙ୍କ ଆତ୍ମହତ୍ୟା ଉଦ୍ୟମକୁ ତିନି ଦିନ ବିତିଥିଲେ ବି ପୋଲିସ ଅଭିଯୁକ୍ତକୁ ଗିରଫ କରିବା ବଦଳରେ ଛାଡ଼ି ଦେଇଛି। ହେମଲତାଙ୍କ ସ୍ୱାମୀ ମଣ୍ଟୁ ପ୍ରଧାନଙ୍କ ନାଁରେ ନିର୍ଯାତନା ଅଭିଯୋଗ ରହିଥିବା ବେଳେ ମଣ୍ଟୁଙ୍କ ଦୁଇ ଭିଣୋଇଙ୍କ ନାଁରେ ବଳାତ୍କାର ଉଦ୍ୟମ ସହ ଦୁର୍ବ୍ୟବହାର କରିଥିବା ଅଭିଯୋଗ ରହିଛି। ହେଲେ ପୋଲିସ ଉଭୟଙ୍କୁ ଥାନାକୁ ଡାକି ପୁଣି ଛାଡ଼ି ଦେଇଛି। ଗତ ହୋଲି ଦିନ ହେମଲତାଙ୍କୁ ତାଙ୍କ ସ୍ୱାମୀ ମଣ୍ଟୁ ପ୍ରଧାନଙ୍କ ସମେତ ଦୁଇ ଭିଣୋଇ ସେନା କର୍ମଚାରୀ ସୁଦାମ ପ୍ରଧାନ ଓ ପୋଲିସ ଏଏସ୍ଆଇ ବାନିଆ ପ୍ରଧାନ ମଦ୍ୟପାନ କରି ଦୁର୍ବ୍ୟବହାର କରିବା ସହ ବଳାତ୍କାର ପାଇଁ ଉଦ୍ୟମ କରିଥିବାର ଅଭିଯୋଗ କରିଛନ୍ତି ହେମଲତା। ଏହାପରେ ଗତ 4 ତାରିଖରେ ହେମଲତା କେନ୍ଦ୍ରାପଡ଼ା ଚଣ୍ଡିଖୋଲ ପାରାଦୀପ ଜାତୀୟ ରାଜପଥ 5 କରେ ଥିବା ଲୁଣାବ୍ରିଜ ଉପରୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରୁଥିଲେ। ଏବେ ପୋଲିସ ପୁଣି ଥରେ ଏଫ୍ଆଇଆର୍ ଦେବାକୁ ବାଧ୍ୟ କରିବା ମର୍ଶାଘାଇ ପୋଲିସର କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଫ୍ଆଇଆର୍ କରିଥିଲି, ଏଫ୍ଆଇଆର୍ କଲା ପରେ ପୋଲିସ ତାଙ୍କ ଉପରେ କିଛି ବି ପଦକ୍ଷେପ ନେଲେନି, ଯେହେତୁ ନେଲେ ନାହିଁ ତାଙ୍କୁ ସମସ୍ତଙ୍କୁ ଛାଡ଼ି ଦେଇଛନ୍ତି, ଯିଏ ଦୋଷୀ ତାଙ୍କୁ ସବୁ ଛାଡ଼ି ଦେଇଛନ୍ତି। ଏବେ ମୋ ସ୍ୱାମୀଙ୍କୁ ସେ ଘରେ ରଖିଛନ୍ତି, ରଖିବା ପରେ ସେ ମୋତେ ଡାକୁଛନ୍ତି, କହୁଛନ୍ତି ସେ ଏଫ୍ଆଇଆର୍ ବଦଳାନ୍ତୁ। ଦୋଷୀ ମୋ ବଡ଼ ଭିଣେଇ ଆଉ ତାଙ୍କର ବଡ଼ ଭିଣେଇ ଆଉ ବଡ଼ ଦେଇ ଆଉ ସାନ ଭିଣେଇ, ଯିଏ ମୋର କହିବା କଥା ଯିଏ ଦୋଷୀ ତାକୁ ଦଣ୍ଡ ଦିଆଯାଉ। ସାର୍ ତାଙ୍କୁ ତ ଦଣ୍ଡ ଦିଆଯାଉନି, ସେ ମୋତେ ଡାକୁଛନ୍ତି, ମୁଁ କ'ଣ ଫଇସଲା କରିବି? ତାଙ୍କୁ ତ ଦଣ୍ଡ କିଛି ଦିଆହେଉ ନାହିଁ। ସେ କାଶି ନ ପାଇଲାରୁ ସେ ଆମକୁ କହୁଥିଲେ ପୁଣି ଗୋଟେ ଏଫ୍ଆଇଆର୍ ଲେଖ, ପୁଣି ଏଫ୍ଆଇଆର୍ ଲେଖିବାକୁ କହୁଥିଲେ, ଆମେ ପୁଣି ଏଫ୍ଆଇଆର୍ ଲେଖୁଛୁ। ଏଫ୍ଆଇଆର୍ ବଦଳିଲେ କ'ଣ ଆପଣଙ୍କର ଅସୁବିଧା ହେବ? ଅସୁବିଧା ଆମେ କେମିତି ଜାଣୁ, ପୁଣି ଏଫ୍ଆଇଆର୍ ଲେଖିବାକୁ ତ ବାଧ୍ୟ କରୁଛୁ ନା, ମୁଁ ନା ଏଫ୍ଆଇଆର୍ ଲେଖିବାକୁ କହୁଛି ଆମକୁ। କାହା କାହା ନାଁରେ ଏଫ୍ଆଇଆର୍ ଦେଇଥିଲେ ଆପଣ? ତାଙ୍କର ଦେଉଥିଲ ନାଁରେ, ସେ ମୁଁ ଅତ୍ୟାଚାର ଯିଏ ଯିଏ କରିଛିନି ମୁଁ ଯୋଉ ସେଇମାନେ ନାଁରେ ଏଫ୍ଆଇଆର୍ ଦିଆ ହେଇଥିଲା। ସେ ହଇଚା ପୁଣି ସାର୍ ପଚାରୁଛନ୍ତି ଆମ ଏଫ୍ଆଇଆର୍ ପୁଣି ଦିଅ ଆଉଟା ଅଭିନୟ କରୁଛନ୍ତି, ସେ ଏଫ୍ଆଇଆର୍ଟା ଲେଖୁଛନ୍ତି ପୁଣି। ସିଏ ଆମର ଆଗରୁ ଝଗଡ଼ା ହୁଏ କ'ଣ ପାଇଁ ନା, ମୁଁ ବାହା ହେଲା ପରେ 2 ମାସ 3 ମାସ ଭଲ ଥିଲୁ, ଫୋନ୍ ଫୋନ୍ ଏନ୍ଗେଜ୍ ନଥିଲା, ତାପରେ ସବୁବେଳେ ପାଇଁ ଫୋନ୍ ଏନ୍ଗେଜ୍ ଦେଖାଏ ଏବଂ ତା ମାମୁଁ ସାଙ୍ଗରେ କଥା ହୁଏ। ମୁଁ ତା ପାଖକୁ ଲଗେଇଲା ବେଳକୁ ତାର ଏନ୍ଗେଜ୍, ତା ମାମୁଁ ପାଖ ଏନ୍ଗେଜ୍, ଯଦି ଏନ୍ଗେଜ୍ ଯଦି ପରିବାର ହେଲେ ବି ପରିବାର ସାଙ୍ଗରେ 10-15 ମିନିଟ୍ କଥା ହୁଅନ୍ତି, ତାମାନେ ଘଣ୍ଟା ଘଣ୍ଟା ଧରି ମୁଁ ଫୋନ୍ କଲାବେଳେ କ'ଣ ନା, ମୋ ଘର ସାଙ୍ଗରେ କଥା ହେବି, ତୁମର କ'ଣ କଲା, ସେଠି ଆମେ ଝଗଡ଼ା ହୁଏ। ବଲାଙ୍ଗୀର ସଇଁତଳାରେ ସମାନ ଅଭିଯୋଗ, ଯୌତୁକ ନିର୍ଯାତନା ଅଭିଯୋଗ ସତ୍ତ୍ୱେ ଶ୍ୱଶୁର ତୁସୁରା ଥାନା ଏଏସ୍ଆଇ ହୋଇଥିବାରୁ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ କରିଛନ୍ତି ଚନ୍ଦ୍ରକାନ୍ତି ବୁଡେକ। ଚନ୍ଦ୍ରକାନ୍ତି ସଇଁତଳା ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ପଦକ୍ଷେପ ନେଉନାହିଁ। ସଇଁତଳା ବ୍ଲକ ତୁଷ୍ଟାପାଲି ଗାଁର ଚନ୍ଦ୍ରକାନ୍ତି ଗତବର୍ଷ ଫେବୃଆରୀ 26 ତାରିଖରେ ସେ ବଲାଙ୍ଗୀର ଇନ୍ଦିରାନଗରର ଗିରିଶ ଦଣ୍ଡସେନାଙ୍କ ପୁଅ ସ୍ୱାଧୀନ ଦଣ୍ଡସେନାକୁ ବିବାହ କରିଥିଲେ। ହେଲେ 2 ମାସ ପରେ ବାରମ୍ବାର ଯୌତୁକ ନିର୍ଯାତନା ଦିଆଯିବାରୁ ଆତ୍ମହତ୍ୟା ଉଦ୍ୟମ କରିଥିଲେ। 15 ଦିନ ଭଲସେ ରହେନି ଆରୁ ସେମାନେ ଯୌତୁକ ଡିମାଣ୍ଡ କଲେ। ଆମର ଘରକେ ଯେତେବେଳେ ଦେଖି ଆସିଥିଲେ ସେମାନେ କିଛି ଡିମାଣ୍ଡ କରିଥିଲେ, ଆରୁ ଯେତେବେଳେ ବିହା ସରିଲା ପରେ ସେମାନେ ଡିମାଣ୍ଡ କଲେ ସୁନା ସାତ ଭରି ଚେରଚକିଆ ଗାଡ଼ି ଆଉ ବହୁତ ସାମାନ ମାନେ ଡିମାଣ୍ଡ କଲେ। ସେମାନେ ପିଟାମରା କରିଥିଲେ ଆର୍ ବହୁତ ଟର୍ଚର୍ କନାରୁ ମୋ ନନ୍ଦ କହଞ୍ଚେ ଇଟାକେ ଗ୍ୟାସରେ ଆଖି ଦେମା ବୋଲନ୍, ଆର୍ ସେମାନେ ମୋର ସ୍ୱାମୀ କହଞ୍ଚେ ଆମର ଘରର ରନ୍ଧା ଘରର ଗୋଟେ ଚୁଆଁ ଅଛେ ସେନା ମାରିକରି ଫିକି ଦେଲେ ବି ତୁ ତତେ ସୋର୍ ନିପନ୍ନ, ଆର୍ ତମର ଘରର ଲୋକେ କହମୁ ଯେ କେହିକି ପଲାଲା ବୋଲିକରି କହେମୁ ସବକେ ବୋଲିକରି କହନ୍, ଆରୁ ଯଦି ମୋତେ ଠିକ୍ ଉଚିତ ନ୍ୟାୟ ନି ମିଳିଲା ବୋଲେ ତ ମୁଁ ସୁସାଇଡ୍ ଆଟେମ୍ପ୍ଟ କରିବି, କାହିଁକି ନା ସେ ଗୋଟେ ପୋଲିସ କର୍ମଚାରୀ ବୋଲି ତାହାକେ ପୋଲିସ ମାନେ କା ସପୋର୍ଟ କରୁଛୁ। ସେମାନେ ବିହା କଲେ ବେଲ୍କେ କହିଥିଲେ ଯେ ଆମର ଝିଅର ପସନ୍ଦ ଆସିଲା, ପଇସା ପତ୍ର ଆପଣଙ୍କେ ସହଯୋଗ କରିବି, 2 ଲକ୍ଷ ଟଙ୍କା ମୁଁ ଏଇ ଝିଅକୁ ବିହା କରାମି ବୋଲିକିରି କହିଲେ, ମୁଁ ନାଇଁ ବୋଇଲି, ମୁଁ ଜମିବାଡ଼ି ବିକି କରି ପଛେ ଦେବି ଆଜ୍ଞା, ଆପଣଙ୍କ ହାତକୁ ପଇସା ମୁଁ ଲଗାଇନି ବୋଲି କହିନି। 8 ଦିନ ପରେ ଝିଅ ଗଲା, ସେନୁ ସାମାନ ପତ୍ର ଯାହା କିଛି ନେଇଥିଲେ ଦେଖିଲେ, 15 ଦିନ ଭଲ କରି ରହିଲେ, ତାର୍ପରେ ସେ ଜୁଆଇଁଟା ଝିଅକୁ ପିଟା ମରା କରିକିରି ଚୁଆଁରେ ଝପେ ଦେମି ବୋଲିଥିଲେ, ତା ନନ୍ଦ ନେଇ ଗ୍ୟାସରେ ଇଟାକେ ଆଖି ପଟେ ଦେମା, ଆମର ଶାଶୁ ଶ୍ୱଶୁର ବି ତ ଆଖି ଥିଲେ ବୋଲିକିରି କହୁଥିଲେ। ବାହାନିଲା 6 ମାସ ତକ ରିଲେସନ୍ ନି ରଖେଁ ବଏଲା, ଆଉ ମୋର ଯେନ୍ ପିଲା ମୋତେ ଭଲ ପାଇଛେ ସେ ଆସିକରି ଜଗିଥିଲା, ତୁମେ ବରଯାତ୍ରି ଯିବାର ତକ ଇନ୍କେ ବି ଦେଖି ଆସୁଛେ ବୋଲେ, ଇନେ ଆସିକରି ସେ ପିଲା ପରେ ଠିଆ ଉଠେ ତାକେ ଦେଖି ଆସେ, ସେ କଥା ବି ମୋର ପୁଅକେ କହିଛେ। ବେଲେ ପୁଅ ଗୋଟେ କେନ୍ତା କରି ଟଏଲେଟ୍ କରବା,
আর ইয়ে ইনর হবার ইচ্ছা নি মোর পুকে চাল গাঁকে জিমা বলন তার বাপা কহিছে যে তুমি ধন সম্পত্তি ঘর দ্বার এবে যদি লিখি দেলে সিন এস করব আর বুড়া বুড়ি বেলকে দেলে তুমি কাণ পাইব বলি মোর পুকে শিখন পুলিশ বলি কর সবু মা পুলিশ বলি কর দুষ্কর্ম অভিযোগ থিলে বি কাজনষ্টান হেব নাহি ইয়ে কোন মো পুলিশর কাম কেন্দ্রাপড়ার প্রভাত লেঙ্কা বলাঙ্গীর রাজ বালুকেশ্বর রিপোর্ট অর্গস নিউজ।